ଏବେ ମୋ ଭାଇ ମୋ ବିଷୟରେ କିଛି କହିବେ ଆଉ କେମିତି ତାଙ୍କୁ ଲାଗୁଛି। ଆମେ ଗଲାବେଳେ ଟିଆରପି କେତେ ବଢ଼ଉଛୁ ବହୁତ ଭଲ ଲାଗିଲା। ଗୋଟେ ୟୁନିଟ୍ ସହିତ କାମ କରି ରିଆ ସହିତ ମୋର ଏଇଟା ଫାଷ୍ଟ କାମ, ମୁଁ ଆଗରୁ କେବେ କାମ କରିନି। ମୋଟାମୋଟି କହିବାକୁ ଗଲେ ଆର୍ଟିଷ୍ଟ କ'ଣ ମୁଁ ସେ କଥା ତ ଜାଣିନାହିଁ। ଭଲ ମଣିଷଟିଏ, ଭଲ କାମ କରେ, ସମସ୍ତଙ୍କୁ ଠିକ୍ ସମ୍ମାନ ଦିଏ, ମୋତେ ଆର୍ଟିଷ୍ଟ ଭଲ ସମ୍ମାନ ଦେଇଛି, ଭଲ ବ୍ୟବହାର ଦେଖେଇଛି, ବହୁତ ଭଲ। ଆଉ ଟିକେ କ୍ୟାମେରାଟା ରିଆଡ଼େ ସେ ଦେଖେଇ ଯିଏ ମୋତେ ଅଶ୍ଳୀଳ ବ୍ୟବହାର ଦେଖେଇଥିଲେ ବୋଲି କହୁଛନ୍ତି। ନାଇଁ ତମେ ଏତେ ଉତ୍କ୍ଷିପ୍ତ ହବା ଆବଶ୍ୟକତା ନାହିଁ, ଉତ୍କ୍ଷିପ୍ତ ହେଇକି ଯୋଉ ମାନେ ଯୋଉ ବାହାର ଗରମ ଭିତରେ ଏସି ଆଉ ଉତ୍କ୍ଷିପ୍ତ ହେଇକି କହୁଛ ମୁଁ ତମକୁ କହିନି। ରିଆ ଯେହେତୁ ମତେ ତା ବିଷୟରେ ପଚାରିଲା ମୁଁ କହିଲି, ତେଣୁ ଆପଣ ଉତ୍କ୍ଷିପ୍ତ ହବା ଦରକାର। ସାଇଲେଣ୍ଟ ପ୍ଲିଜ୍, ମୁଁ ଗୋଟେ କହୁଛି ବଡ଼ମାନଙ୍କୁ ସମ୍ମାନ ଦିଅ, ଆଉ ଆଟଲିଷ୍ଟ କିଛି ଟୋଟାଲ ମାନେ ମରିଗଲାଣି କାଲି ଠୁ ବଞ୍ଚିକି ଚଳୁଛି। ଶୁଣନ୍ତୁ ମୁଁ ଗୋଟେ କଥା ୟା ଭିତରେ ଇଣ୍ଟରପ୍ଟ କରୁଛି, ସରି ଟୁ ସେ ପ୍ଲିଜ୍ ଗୋଟେ ମିନିଟ୍। ଦେଖନ୍ତୁ ଯାହା ହେଲେ ବି ସିଏ ତା ପାଖରେ 24/7 ମୁଁ ରହିବି ସୁଟିଂ, ତ ମୁଁ ଏତେ କଥା ଶିଖିବି କାହାଠୁ ତାକୁ? ତ ମୁଁ ଆଜି ଯାହା ଆପଣମାନେ ଦେଖୁଛନ୍ତି ମୁଁ କେବଳ କେବଳ ଆଉ କେବଳ ୟାଠୁ ଶିଖିଛି। ହଁ, ଆଜି ଯଦି ଆପଣମାନଙ୍କ ଭଲ ପାଇବା ଯଦି ସିଏ ଏତେ ମାତ୍ରାରେ ପାଇଛନ୍ତି ଓନ୍ଲି ବିକଜ୍ ଅଫ୍ ମି, ଯଦି ସିଏ ଆଜି ଯଦି ଭଲ କାମ କରୁଛନ୍ତି ଓନ୍ଲି ବିକଜ୍ ଅଫ୍ ମି, ଯଦି ସିଏ ଆଜି କିଛି ଖରାପ ହେଉଛନ୍ତି ଆଜି ଓନ୍ଲି ବିକଜ୍ ଅଫ୍ ମି, ଯଦି ଆପଣମାନଙ୍କର ଏତେ ଭଲ ପାଇବା ସେ ସାଉଣ୍ଡିଛନ୍ତି ଏତେ ଭଲ ଅଭିନୟ କରୁଛନ୍ତି ଏତେ ଭଲ ବା ଯାହା ଯାହା ଭଲ ଓନ୍ଲି ବିକଜ୍ ଅଫ୍ ମି ବହୁତ ବହୁତ ଭଲ ହେଲା। ହଁ, ମଝିରେ ଗୋଟିଏ କଥା କହିଲେ ଯେ ସେ ରିଆ ସହିତ ଏଇ ଅଳ୍ପ ଦିନ କିଛି ଦିନ ହେଲା ମୁଁ ବହୁତ କ୍ଲୋଜ୍ ହେଇଛି, ଆଗରୁ ମିଶିନଥିଲି, କ'ଣ ପାଇଁ ଜାଣିନି, ସେ କାରଣଟା ହେଉଛି କେବଳ ୟୁଟ୍ୟୁବ ପାଇଁ ଏତେ ସବୁ ନାଟକ, ୟୁଟ୍ୟୁବରେ ଆପଣଙ୍କୁ ଭଲ ପାଇବା ଏତେ ନାଟକ, ଯାହା ବି ହଉ ଏ ତାରାତାରିଣୀ ସିରିଏଲ୍ କରିକି ବହୁତ ଭଲ ଲାଗିଲା, ବହୁତ ଲୋକମାନଙ୍କ ସହିତ ମିଶିଲି, ଏ ଟୋଟାଲ ଏଣ୍ଟାୟାର ଟିମ୍ ବହୁତ ଭଲ ସପୋର୍ଟ କଲେ, ଆଉ ବିଶେଷ କରି ଆମର ଲିପି ମ୍ୟାଡ଼ାମ କାମ କରିଲେ ବହୁତ ହୁଏ ତାଙ୍କର ଫାଷ୍ଟ ସିରିଏଲ, ଆଉ ନୋ ଡାଉଟ୍ ଲୋକମାନେ ତାଙ୍କୁ ଗୋଟେ ଫିଲ୍ମରେ ଇନଭାଇଟ୍ କରି ଜାଣିଥିଲେ, ସିରିଏଲ ଫାଷ୍ଟ ସିରିଏଲ ବହୁତ କୋପରେଟ୍ କରିଛନ୍ତି ସମସ୍ତେ, ଭଲ ଅଛନ୍ତି ଜଣେ ମେମ୍ବର ଅଛନ୍ତି କାହାକୁ ଆମ ଟେକ୍ନିସିଆନ୍ସ ଆରମ୍ଭ କରି ଡିରେକ୍ଟର ଆମ ଚ୍ୟାନେଲ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭଲ ଭଲ ରିଆର ବଦଗୁଣ ସର୍ଟ ଚାଲୁଥିଲା ବେଳେ ୟୁଟ୍ୟୁବ ବନେଇ ଦେଇକିରି ସେଇଟା ଗୋଟେ ମେଣ୍ଟେନ୍ କରିବା ଦରକାର, ତାର କିଛି ଦୋଷ ନାହିଁ, ଆକ୍ଚୁଆଲି ସେ ଦୋଷଟା ହେଉଛି କେବଳ ତା କନିକା ଖୁଡ଼ିର, କାରଣ କନିକା ଖୁଡ଼ିର ମାନେ ପ୍ରରୋଚନାରେ ସିଏ ଉତ୍କ୍ଷିପ୍ତ ହେଇଯାଏ ବେଳେବେଳେ, ସେଥିପାଇଁ ସିଏ ବି ନିଜେ ୟୁଟ୍ୟୁବ ସର୍ଟ ଚାଲିଥିବ ସମସ୍ତେ ବୁଝାବୁଝି କରୁଥିବେ, କିନ୍ତୁ ସେ ଦୁଇ ଜଣ ତାଙ୍କର ଫଟୋ ଉଠଉଥିଲା ବୋଲି ସେ ଭିଡିଓ କରିନାହାନ୍ତି, ସେ ଏଇଆ କହୁଛନ୍ତି ଦେଖ ବର୍ତ୍ତମାନ ଆମେ କରୋନାର ପ୍ରାଦୁର୍ଭାବରେ କେଉଁଭଳି ଅବସ୍ଥା ହେଲାଣି, କୁକୁର ମାନଙ୍କୁ ମୁତିବା ପାଇଁ ବି ଆଜିକାଲି ଟାୟାର ଚକା ମିଳୁନାହିଁ, ମାନେ କାର୍ ଟାୟାର ମିଳୁନାହିଁ, ଯୋଉଠି ସେମାନେ ବାହାରେ ମୁତିଲେ, ମାନେ ଆପଣ ସବୁ ଜାଣିଛ କୁକୁର କେଉଁଠି ମୁତିବେ ଟାୟାରରେ ମୁତିବେ ଚକାରେ, ତ ଚକା ବି ମିଳୁନି, ଆଉ ସିଏ ତାଙ୍କ ଯୋଉ ଗୋଟେ କୁକୁର ଯୋଉ ଥିଲା ତାଙ୍କରି ଗାଡ଼ିର ଚକାରେ ମୁତିଲେ, ସେ ଗାଡ଼ିକୁ ଅଲଗା ଜାଗାରେ ପାର୍କ କରିଦେଇଛନ୍ତି, ମୁତିବ କେଉଁଠି ବାହାରେ ମୁଛି, ସେ କଥା ସେ ମନେ ପକେଇଦେବେ ଦେଖ ଏଇ ଦେଖନ୍ତୁ ସେ କୁକୁର ଯିଏ ମୋ ଟାୟାର ମୁତେ ମୁଁ ଆଜି ଗାଡି ମୁଚେଇ ଦେଇଛି ବୋଲି ସେ ଆଜି ବାହାରେ ମୁତୁଛି। ଏଇଟା କଣ ସତ ଅପାର ମିଛ? ଇଏ ଏକଦମ ମିଛ, ଗୋଟେ ପର୍ସେଣ୍ଟ ସତ, ମତେ ବଦନାମ କରୁଛନ୍ତି, ମୁଁ ଆଗେ କୌଣସି କୁକୁରଙ୍କର ସୁଟିଂ କରିନି ଆଜି ପର୍ଯ୍ୟନ୍ତ, ପୁଣି ଦାଟ ସେ ମୁତୁଥିବା ତମେ ତମେ କୁକୁର ମାନଙ୍କୁ ଭଲ ପାଉନି? ଭଲ ପାଇଛି ତ ମୁତୁଥିବା ଅବସ୍ଥା ଭଲ ପାଇନି, ଅତି ଗୋଟେ ଅତି ମିଛ ଲୋକ। ଯାହା କୁହ ତମେ ଆଜି ସୁନ୍ଦର ଦେଖାଯାଉଛ। ଥ୍ୟାଙ୍କ ୟୁ ସୋ ମଚ୍। ଓ ମାଇ ଗଡ୍, ସାଙ୍ଗେ ସାଙ୍ଗେ ମୁଁ ଚେଞ୍ଜ ହେଲା।
ରଙ୍ଗ ବଦଳି ଚାଲିଥାଏ ମାନେ ଏବେ କହୁଛନ୍ତି କୁକୁର ପଦ ଉଠେ ନାହିଁ କିନ୍ତୁ ଏବେ କହୁଛନ୍ତି ମୁଁ କୁକୁର ଫଟୋ ଉଠେଇ ନୁହଁ ଆପଣମାନେ ବିଚାର କରି କହିବେ ଯେ ଆକ୍ଚୁଆଲି ସେ କୁକୁର ଫଟୋ ଉଠେଇଛନ୍ତି ଯାହା ବି ହଉ ଭାଇ ମୁଁ ବି ତମକୁ ବହୁତ ମିସ୍ କରିବି ଦିଦିଙ୍କୁ ବହୁତ ମିସ୍ କରିବି ଆଉ ମୁଁ ଏଥିରେ ରାଜି ନୁହଁ କାରଣ ମୋତେ ମିସ୍ ରିୟା ପ୍ଲିଜ୍ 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 ଦୟାକରି ମୁଁ ହାତ ଯୋଡ଼ୁଛୁ ମୋତେ ମିସ୍ କରନା କାହିଁକି ନା ତାର କାରଣ ହେଉଛି କାରଣ ମୁଁ ହେଉଛି ପୁରୁଷ ମୁଁ ନାରୀ ନୁହଁ ଯେ ମୋତେ ମିସ୍ କରିବୁ ମୁଁ ମିଷ୍ଟର ଲଭ୍ ୟୁ ଭାଇ ଥ୍ୟାଙ୍କ ୟୁ ଲଭ୍ ୟୁ ଆପା ଲଭ୍ ୟୁ ଟୁ ରିୟା ମୋତେ ତ ବହୁତ ମିସ୍ କରିବୁ ଏ ସେ ବ୍ୟାଣ୍ଡେଜ୍ ଲଗାଇ